ମନୁଷାର ପ୍ରକୃତିର ଭିତରେ ମହାନ ସମ୍ପର୍କର ତିହାର ନୂଆଖାଇ। ନୂଆଖାଇ ସମୟାନେ ଜଙ୍ଗଲଜାତ ଦ୍ରବ୍ୟର ଗୋଟିଏ ଭିନ୍ନ ପରିଚୟ ରହିଛି। ପ୍ରାକୃତିକ ସମ୍ପଦ ଭରା ଇଲାକାନେ ବସବାସ କରୁଥିବାର ଅଧିବାସୀମାନେ ପ୍ରକୃତିକେ ପୂଜା କରି ନୂଆଖାଇ ଥିସନ୍। ହେଲେ ନୂଆଖାଇ ସମୟାନେ ପତର ରହିଛେ ଜହ ମହତ୍ଵ। ସବେ ମିଶି ପତର ତୁଲି ନୂଆ ଖଲି ଦନା ବନେଇ ଥିସନ୍। ଜାତିଆର ସମ୍ପ୍ରଦାୟ ଅନୁସାରେ ଭିନ୍ ଭିନ୍ ଗଛର ପତର ବ୍ୟବହାର କରିଥିସନ୍। ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଲୁକେ ଶାଲ କୋରେଇ ଫଲସା ପଣସ ଭେଲୁଆ ପତରନେ ନୂଆ ଖାଇଥିସନ୍। ନୂଆଖାଇ ମୁଁ ଯେ ଘର ଦୁଆର ଲିପା ପୁଛା କରନୁ କପଡ଼ା ଧୁତି କାଚନୁ ଆଉ ଇଟା ପତର ପୁତରା ଟୁଲି ଗନୁ ଜଙ୍ଗଲକେ ଟୁଲି ଆନୁ ଖଲି ଦନା ଟିପୁଛୁଁ ନୂଆଖାଇ ମୁଁ ଆମର ପରମ୍ପରାନୁ ଚଲି ଯାଇଛେ ପୂର୍ବା ପାତିନୁ ପତର ଥି ଖାଏସୁଁ ସବେ। ଛୁଆମାନେ ଖେଳକୁଦ କରୁଛନ୍ ଦେଖସୁଁ ସ୍ୱର୍ଗି ପତର କୁରେଇ ପତର ଭେନୁଆ ପତରରେ ଖାଏସନ୍। ନୂଆ ସମସ୍ତେ ମିଶିକିରି ଯାଇଥିଲୁ ଜଙ୍ଗଲକେ ପତର ତୁଲିକି ଆଣିଲୁ ଖଲି ଚଖନି ଟିପିଲୁ ଉଷୁନାକରେ ଯାଇଥିଲୁ ପତର କାଠି ସବୁ ଭାଙ୍ଗିକି ଆଣିଲୁ ଖଲି ଚଖନି ଟିପିଲୁ। ସଂସ୍କୃତି ବିଶେଷଜ୍ଞ କହେସନ୍ ପରମ୍ପରା ଆର୍ ସଂସ୍କୃତି ପ୍ରକୃତିକେ ନେଇକରି ଆମର ତିହାର ପାଳନ। ନୂଆଖାଇନେ ସବେ ଭିନ୍ ଭିନ୍ ପତର ବ୍ୟବହାର କରି ତାଙ୍କର ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ କରିବା ସାଙ୍ଗେ ପତର ନେ ଖାଇଥିସନ୍। ଇଟା ଖାଲି ପରମ୍ପରା ନୁହେଁ, ସେ ବୈଜ୍ଞାନିକ ଦୃଷ୍ଟିକୋଣ ଭିଲ ପତରକେ ନେଇକରି ଚହ ତଥ୍ୟ ରହିଛେ। ଅଲଗା ଆଡ଼େ ଏହି ପତର ଲୋକଙ୍କର ଲାଗି ଜୀବନ ଜୀବିକା ବନିଥିବାର ବେଲ୍କେ ନୂଆଖାଇର ଆଗ୍ନୁ ଜଙ୍ଗଲରୁ ପତର ନିଜର ଲାଗି ଆନ୍ବା ସାଙ୍ଗେ ବଜାରନେ ବିକି କରି ଭଲ ଦୁଇ ପଇସା ପାଇଥିସନ୍। ସମସ୍ତେ ଆମର ମା ବହନ ମାନେ ସବୁ ପତର ଟୁଲି ଯାଇଥିଲେ, ପତରକେ ଟୁଲିକିରି ଆସିକିରି ଆଦେ ଆମର ସବୁ ଖଲି ଦନା ଟିପା ହେଲାନ। ଆମେ ପ୍ରଥମରେ ଆମର ତମର ଇଷ୍ଟଦେବୀକେ ଆମେ ଭୋଗ ଲଗାଇକିରି ଆମେ ତାହାକୁ ଯେନ୍ଟା ନୂଆ ଏ ଅନୁଭୋଗ କରିକିରି ଆମେ ଆମେ ଖାଇସୁ ନୂଆ। ଏଇଟା ସେଇ ପ୍ରକୃତି ସହିତ ସମ୍ପର୍କ ଏଇ ପର୍ବ ନୂଆଖାଇ ପର୍ବ ଏକ ନିଆରା ପରମ୍ପରା। ଆଉ ଏ ପର୍ବରେ ବିଶେଷତ୍ୱ ଯେ ପ୍ରକୃତି ସହିତ ଯୋଡ଼ି ହୋଇକରି ମଣିଷ ଏ ନବାର୍ଣ୍ଣ ଭକ୍ଷଣ କରୁଛି। ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ଆପଣମାନେ ଏକା ଦିନରେ ଯେମିତି ଦେଖୁଛନ୍ତି ମାଆଙ୍କର ଭୋଗ ଲାଗି ସାରିଲା ପରେ ଆମେ ସମସ୍ତେ ଖାଉଛୁ, ଆଉ ଗୋଟିଏ ପରିବାରରେ ମିଶିକିରି ଖାଉଛୁ। ନୂଆଖାଇ ଜୁହାର ହେଉଛି, କିନ୍ତୁ ତା ପୂର୍ବରୁ ଯାହା ସବୁ ଆମେ ଖାଦ୍ୟ ଯାହା ସବୁ ତିଆରି ହେଉଛି ନବାର୍ଣ୍ଣ ପାଇଁ ନୂଆ ଚାଉଳ ହେଉ ସେସବୁ ଆମେ ପତ୍ରର ଦନା କରିକି ଆମେ ତାକୁ ଖାଉଛୁ। ସଂସ୍କୃତି ପ୍ରକୃତି ପରମ୍ପରା ଆର୍ ଭାଇଚାରାର ତିହାର ନୂଆଖାଇ। ପଶ୍ଚିମ ଓଡ଼ିଶାନେ ମୂଲ ହେଇଥିବାର ଇତିହାର ଏବେ ଦେଶ ବିଦେଶ ନେ ବି ମହକୁଛେ। ପ୍ରକୃତି ଆର୍ ପତର ସାଙ୍ଗେ ନୂଆଖାଇ ତିହାରର କିଛି ଅଲଗା ମଜା। ସମ୍ବଲପୁର କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।